ଲାଞ୍ଚ ପାଇଁ କିଛି କହିନାହାନ୍ତି, କହିଲା କି ଯେ ତୁମକୁ ଘର ଯେବେଠାରୁ ଆମେ ଘର କରିକି ରହିଛୁ ସେବେଠାରୁ ସେଠି ପ୍ରତିଶ୍ରୁତି ଭୋଟ କହିକି ହଁ ଦେମି କହିକି ଭୋଟ ନେଇଯାଉଛନ୍ତି, କିଛି କରିକି ଦେଉନାହାନ୍ତି। ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ, ଗୋଟେ ଭର୍ତ୍ତା ବି ନାହିଁ, ଇଏ ବି ନାହିଁ, କିଛି ନାହିଁ। ପୁଅ ଯେଉଁ ପ୍ରତିବାଦ କରୁଛନ୍ତି, ଆପଣ ଯେତେବେଳେ ମୁହଁ ଖୋଲିଲେ ଘର ମିଳୁନାହିଁ, ପୁଅ ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି ପ୍ରତିବାଦ କରୁଛନ୍ତି? ପୁଅ ପ୍ରତିବାଦ କରୁଛନ୍ତି, ସେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି ସେଇଟା ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କୁ କିଏ କହିଛି? ପୁଅକୁ କିଏ କହିଥିବ ବୋଧେ, ତୋ ବାପା ଏମିତିଆ କହୁଛୁ, ତୋ ବାପା ଏମିତିଆ କରୁଛୁ, ତୁ ଯାଇକି ତୋ ବାପାକୁ ବାରଣ କର, ଇଏ କର, କହିଥିବ ବୋଧେ କେହି? ଆଜ୍ଞା ଆଜ୍ଞା, କେହି କହିଥିବ? ନା, ନିଜ ମନରୁ କହୁଛୁ। କ'ଣ କହୁଛନ୍ତି? ବାପା କହୁଛନ୍ତି ଘର ପାଇଁ ଆବେଦନ କରିଛନ୍ତି, ଆପଣ ଆସୁଛନ୍ତି, ବାପା ବାପା ଡିଲିଟ୍ କରିବା ପାଇଁ କହୁଛନ୍ତି? ନା ନା, ମୁଁ ସୁଟିଂ ଏଇଥିପାଇଁ ଡିଲିଟ୍ କରିବା ପାଇଁ କହୁଛନ୍ତି, ଲାଇଭ୍ ଚାଲିଛି, ମୁଁ ଜାଣିନାହିଁ। ମୁଁ ଯଦି ଏବେ ତୁମେ ଲାଇଭ୍ କଥା କହିଲ, ଭଲ କଥା, ଲାଇଭ୍ ଚାଲିଛି, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆସିକି ଧମକେଇଲେ ଆମକୁ? ନା ନା, ଧମକେଇବା ନା ନା ନା, ମୁଁ ଧମକେଇବା କଥା କହୁନାହିଁ, ମୁଁ ଧମକେଇବା ବିରକ୍ତ ହେଲେ ଆମ ଉପରେ ହଁ ଠିକ୍ ଅଛି, ସେଇଟା ମୁଁ ଜାଣିନାହିଁ, ବିରକ୍ତି ହେଇଛି, ଲାଇଭ୍ ଚାଲିଛି ବୋଲି ମୁଁ ଜାଣିନାହିଁ। ଏବେ ବି କହୁଛି ଲାଇଭ୍ ହେଇଛି, ଭଲ ହେଇଛି। ବାପା ସରପଞ୍ଚ ସାଙ୍ଗରେ ୱାର୍ଡ଼ ମେମ୍ବର ସାଙ୍ଗରେ ମିଶିନାହାନ୍ତି, ସେ ଜାଣିନାହାନ୍ତି। ମୁଁ ଯାଇଛି ତାଙ୍କ ପାଖରେ, ସେ କହିଛନ୍ତି ଯେ ତୋ ବାପାରେ ଏମିତି ଭର୍ତ୍ତକା ଆଉ ଘର କଥା ସେ ଆମକୁ ସାନ୍ତ୍ୱନା ଦେଇଛନ୍ତି, ଦେବେ ବୋଲି କହିଛନ୍ତି। ହେଲେ କେତେ ବର୍ଷ ଲାଗିବ ସେଇଟା ତାଙ୍କ ସିଷ୍ଟମେଟିକ୍ରେ ଯାହା ଆସିବ ଆମର ହବ, ଆଉ କେତେ ବର୍ଷ ତାଙ୍କ ପାଖରେ ହାତରେ ଅଛି, ତାଙ୍କ ହାତରେ ଅଛି ଯେ ଆଜି କହିଲେ କାଲି ବି ହେଇଯିବ, କାଲି କହିଲେ ତୁମ ଦୁଇ ବର୍ଷ ବି ତାଙ୍କ ଉପରେ ଡିପେଣ୍ଡ କରେ। ସେ ଆମକୁ କହିଛନ୍ତି, ଆମେ ମନା କରିନାହାନ୍ତି ଯେ ନା ତୋର ହବନି ବୋଲି, ଏ ବୁଝିପାରୁଛୁ ନା? ସେ କହିଛନ୍ତି ହବ ବୋଲି, ତାହେଲେ ତାଙ୍କ ଉପରେ ଡିପେଣ୍ଡ କରେ ସେ କେବେ ଦେବେ ନ ଦେବେ। ହେଲେ ମୁଁ ତାଙ୍କୁ କହୁନି ଯେ ସେ ତୁମର ମନା କରିଛନ୍ତି, ନା ସେ ଟୋଟାଲି ଡାଇରେକ୍ଟ ମନା କରିଛନ୍ତି, ନା ଆମକୁ ତୁମକୁ ଦେଇପାରିବାନି। ହେଲେ ସେ କହିନାହାନ୍ତି, ଦେବ ବୋଲି କହିଛନ୍ତି, ସେଇଟା ୟାଙ୍କୁ ବି ପଚାର। ବାପା ବି କହିଛନ୍ତି, ମୁଁ ବି କହୁଛି ବାପାକୁ, ବାପା କହିଛନ୍ତି ବୋଲି ତ ମନମର୍ଜିରେ ଚାଲିବନି, ଦବା ନବା ନୁହଁ। ଇଏ କେନ୍ଦ୍ରର ପ୍ରୋଜେକ୍ଟ, କେନ୍ଦ୍ରରୁ ପଇସା ଆସୁଛି, ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବେ, ଇଏ ଏକ ଯୋଜନା। ସେଠି ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ସେମାନେ ଦେବା ନ ଦେବା ମନମର୍ଜି ଚାଲିବନି। ଯୋଜନା ସାର୍ ତାଙ୍କ ଉପରେ ଡିପେଣ୍ଡ କରେ, ଆମେ ତାଙ୍କୁ କହିଛେ ସେ ହଁ ମାରୁଛନ୍ତି, ହେଲେ ଆମ ଘର ନମ୍ବର ପଡ଼ିନି ବୋଧେ ତାଙ୍କର ହେଇନାହିଁ। କେତେ ବର୍ଷ ଲାଗିବ? କେତେ ବର୍ଷ ତାଙ୍କ ଉପରେ ଡିପେଣ୍ଡ କରେ, ଏବେ ବି ମୁଁ କହୁଛି ତାଙ୍କ ଉପରେ ଡିପେଣ୍ଡ କରେ। 27 ଲକ୍ଷ ଘର ଦେଇଛନ୍ତି ସରକାର, କହୁଛନ୍ତି କାହାକୁ ଦେଇଛନ୍ତି? ଗରିବ ଲୋକକୁ ଦେଇଛନ୍ତି। ଆମେ ଗରିବ, ହେଲେ ଆମେ ବି ଗରିବ, ହେଲେ ସରପଞ୍ଚ ଦେଖିନେ ସିନା ଯେ ଏଇ ଗରିବ ଲୋକ ତାଙ୍କର ଶୀଘ୍ର କରିବା, କାହାକୁ ମିଳିଛି? ଯେ ବଡ଼ ବଡ଼ିଆ ମିଳିଛି, ଗରିବ ଲୋକ କେତେଟା ମିଳିଛି? ନା ନା, ସରପଞ୍ଚ କ'ଣ 30 ବର୍ଷ ହେଲା କଥା ଆପଣ ଜାଣିପାରୁନାହାନ୍ତି କି ଆମ ଘରେ ଘର ନାହିଁ? ହଁ ଜାଣିପାରୁଛି, କାହିଁକି ଦେଉନାହାନ୍ତି? କାହିଁକି ଦେଉନାହାନ୍ତି? ସେମାନେ ଜାଣିଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରନ୍ତି, ଆମେ କ'ଣ କହିବା? ଦେଖନ୍ତୁ ଦୁର୍ଗାଶିଷ, ଯେଉଁଭଳି ଆମେ ପ୍ରତିଜ୍ଞା ନେଉଥିଲେ କି ଗୋଟେ ପ୍ରକାର ବାପାଙ୍କ ରିଆକ୍ସନ ନିଅନ୍ତୁ, ମୁଁ ଏଇଠି ମନେ ପକେଇ ଦେବା ପାଇଁ ଚାହୁଁଛି। 2009 ମାନିଫେଷ୍ଟୋ, ବିଜେଡ଼ିର ମାନିଫେଷ୍ଟୋ, 2014 ସମାନ ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ଏହା ଥିଲା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ସମସ୍ତଙ୍କୁ ପକ୍କା ଘର ମିଳିବ। 2019 ହେଲାଣି, ଟାର୍ଗେଟ୍ ପୂରଣ କରିପାରୁନାହାନ୍ତି। ତା ସହିତ 27 ଲକ୍ଷର ଯେଉଁ ତଥ୍ୟ ଦେଉଛନ୍ତି, ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା କହୁଛି, ତାହେଲେ ଏ ମିଛ ମରିଚିକା, ଏ ମରିଚିକା ନୁହଁ କି ପକ୍କା ଘରର? ଏ ଚାଚାଙ୍କୁ କାହିଁକି ଘରଟିଏ ମିଳିଲା ନାହିଁ? ତାଙ୍କ ପୁଅ କହୁଛନ୍ତି ଯେ ମିଳିବ, ତାଙ୍କ ହାତରେ ଡିପେଣ୍ଡ କରୁଛି ସରପଞ୍ଚ ଆଉ ୱାର୍ଡ଼ ମେମ୍ବର। ଆଜ୍ଞା, ସେମାନଙ୍କ ମନମର୍ଜିରେ ଦିଆଯିବ, ମାନେ ଦଳୀୟ ଭିତରେ ଦିଆଯିବ? ଇଏ ତ ଗୋଟେ ଯୋଜନା, ଇଏ ତ ବିକାଶର ଯୋଜନା, ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବା କଥା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳିବ, ଅର୍ଥାତ୍ ଯେଉଁଠି ସରପଞ୍ଚ ଖୁସି ନଥିବେ, ୱାର୍ଡ଼ ମେମ୍ବର ଚାହିଁବେନି, ତା ପାଖରେ ଘରଟିଏ ମିଳିବନି, ତାକୁ ପକ୍କା ଘରଟିଏ ମିଳିବନି, ସେ ଯୋଗ୍ୟ ଯେତେ ବି ହେଇଥାଉ। ପ୍ରକାଶ, ସେଠି ଜାଣିବା ପାଇଁ ଚାହିଁବି ଯେ 30 ବର୍ଷ ହେଲା କ'ଣ କାହାର ନଜର ପଡ଼ୁନି? ସେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି? ତାଙ୍କ ପୁଅ କ'ଣ ଯୋଗ୍ୟ? ତାଙ୍କୁ ସେମାନେ କ'ଣ ଗରିବ ନୁହନ୍ତି? କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି? ପ୍ରକାଶ, ନିଶ୍ଚିତ ନିଶ୍ଚିତ ଭାବେ ଦୁର୍ଗାଶିଷ, ଆମେ ତାଙ୍କ ପୁଅଙ୍କର ଯେଉଁ ପ୍ରତିକ୍ରିୟା ନେଉଛନ୍ତି, ପୁଅ କିନ୍ତୁ ଅଜବ ଯୁକ୍ତି ବାଢ଼ୁଛନ୍ତି। 30 ବର୍ଷ ହେଲା ସେ ସରପଞ୍ଚକୁ କହୁଛନ୍ତି, ତାଙ୍କ ବାପା ବି କହୁଛନ୍ତି, କିନ୍ତୁ ଘର ମିଳୁନାହିଁ। ସରକାର କହିଥିଲେ, କହୁଛନ୍ତି 27 ଲକ୍ଷ ପକ୍କା ଘର ଆମେ ବାଣ୍ଟିଛୁ, ଇଏ ଗରିବ ଭିତରେ ବୋଧହୁଏ ଯାଉଛନ୍ତି କି ନାହିଁ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଦେଖିବେ ଯୋଗ୍ୟତା ସରକାର କହୁଛନ୍ତି। 2009 ଯେତେବେଳେ ମ୍ୟାନିଫେଷ୍ଟୋ ଥିଲା ବା ଏଜେଣ୍ଡା ଥିଲା ଯେଉଁ, ଯେ କହିଥିଲେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ, ଆପଣଙ୍କୁ କାହିଁକି ମିଳିଲି? ଆପଣ କହୁଛନ୍ତି ସରପଞ୍ଚ ଯେବେ ଚାହିଁବେ ଦେବେ, ୱାର୍ଡ଼ ମେମ୍ବର ଯେବେ ଚାହିଁବେ ଦେବେ, ପ୍ରକୃତରେ ଆପଣ କେମିତି ସେମାନେ ତ ଦେବା କଥା ନା ନୁହଁ? ଦେବା କଥା, ହଁ ଦେବା କଥା ତ, ହଁ ବୋଲି କହିଛନ୍ତି, ହଁ ବୋଲି କହିଛନ୍ତି, ତାପରେ ଦେଉନାହାନ୍ତି ଏତେ ପର୍ଯ୍ୟନ୍ତ, କ'ଣ ପାଇଁ ଦେଉନାହାନ୍ତି? ତାଙ୍କ ଉପରେ ତାଙ୍କ ଫୋଲ୍ଡ ନା ଆମ ଫୋଲ୍ଡ? ଆମେ ତ କହିଛି ଦେବେ, ଆମକୁ ମନା କରିନାହାନ୍ତି ଯେ ସରପଞ୍ଚକୁ ମୁଁ ଖରାପ କହୁନାହିଁ କି ୱାର୍ଡ଼ ମେମ୍ବରକୁ ଖରାପ କହୁନାହିଁ, ମୁଁ କହିଛି ମୋତେ କହିଛି ଦେବ ବୋଲି, ଏତିକି କଥା। ସେଇଟା କେବେ ଦେବ, ସେଇଟା ତାଙ୍କ କେତେ ବର୍ଷ, ସାର୍ ଆପଣ ବାର ବାର ରିପିଟ୍ କରୁଛନ୍ତି, କେତେ ବର୍ଷ ତାଙ୍କ ଉପରେ ଡିପେଣ୍ଡ କରେ? କହୁଛନ୍ତି 2019 ସୁଦ୍ଧା ସମସ୍ତ ଘରକୁ ପକ୍କା, ସମସ୍ତ ଉପରେ ପକ୍କା ଘର, 20 ହେଇଗଲାଣି ଏତେ ପର୍ଯ୍ୟନ୍ତ ଆସିନି। ଠିକ୍ ଅଛି ସାର୍, 20 ହେଇଯାଇଛି ଏତେ ପର୍ଯ୍ୟନ୍ତ ଆସିନାହିଁ, ସେଇଟା ମୁଁ ଜାଣିଛି, 20 ହେଇଯାଇଛି ଏତେ ପର୍ଯ୍ୟନ୍ତ ଆସିନାହିଁ। ତାପରେ ବି ମୁଁ ଯାଇଛି, ବହୁତ ଥର ଯାଇଛି ତାଙ୍କ ପାଖରେ, ସେ ଗଲା ପରେ ବି ସେ କହିଛନ୍ତି ଯେ ହଁ
ତୁମର ହେଇଯିବ ହେଲେ ହଁଟା ମାରିଛନ୍ତି ସାର୍ ନା କହିନାହାନ୍ତି ଏତିକି କଥା ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ ତାଙ୍କର କ'ଣ ତାଙ୍କର ଅଲଗା କିଛି କାମରେ ଥିବେ ତ ସେଇଥିପାଇଁ ଆମକୁ ତ ଧ୍ୟାନ ଦେଇନାହାନ୍ତି ଆମ ଆଡ଼କୁ ଧ୍ୟାନ ଦେଇନାହାନ୍ତି।